ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଗୋଟେ ବଢ଼ିଆ ଷ୍ଟାଡିୟମ କରିଦେଇଛି କଳିଙ୍ଗ ଷ୍ଟାଡିୟମ। ନବୀନ ପଟ୍ଟନାୟକ ଗୁଡ଼େ କାମ କରିଛି, ଦ୍ୱିମତ ଏଥିରେ ନାହିଁ, ଯେ କରିଛି ସେ କହିବା ଦରକାର। ଭାଇ ଏ ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବେ, ଶୁଣନ୍ତୁ ଇଏ ଯେତେବେଳେ ଏଗୁଡ଼ାକ କାମ ଫାମ ଲୋକ ନ କରନ୍ତି ଡେଭଲପମେଣ୍ଟ କାମ, ମୁଁ ଏଇନା ଆପଣଙ୍କ ଜରିଆରେ ନିବେଦନ କରୁଛି ମୋହନ ମାଝି, ମୁଁ ଏରିଆ ବୁଲୁଛି, କାଲି ଯାଇଥିଲି ମୁଁ ବେଗୁନିଆ ବଲଗଡ଼, ଆଜି ଏଇନା ଜଟଣୀ ଭୁବନେଶ୍ୱର, ଦୁଇ ଜଣ ମରିଗଲେ ଆଟେଣ୍ଡ କରିକି ଆଉଛି। ଯେତେ ଡେଭଲପମେଣ୍ଟ କାମ ମୋ ସମୟରେ ଆରମ୍ଭ ହେଇଥିଲା ସବୁ ବନ୍ଦ, ବ୍ଲକରେ କାମ ହେଉନି, ତହସିଲରେ କାମ ହେଉନି, ଜିଲ୍ଲାପାଳଙ୍କ ଅଫିସରେ କାମ ହେଉନି, ଜଳସେଚନ ବିଭାଗ କାମ ହେଉନି, ଖାଲି ଏ ପୋଲିସ ଭାଇମାନେ ଟିକିଏ କାମ କରୁଛନ୍ତି, ଆଉ କେହି କାମ କରୁନାହାନ୍ତି। ଡେଭଲପମେଣ୍ଟ କାମ ଠପ୍, ଇରିଗେସନ୍ କାମ ବନ୍ଦ, ରୋଡ଼ କାମ ବନ୍ଦ, ମୁଁ ଏଇନା ଦେଖିଗଲି ଜଟଣୀ ରୋଡ଼ କାମ ବନ୍ଦ, ଆମର ଜାମୁକୋଳି ପାଞ୍ଚ ଗାଁ କେଜେ ରୋଡ଼ ବନ୍ଦ, ଆମର ଏଇନା ମୁଁ ଆଇଲି ଚନ୍ଦକା ଦେଇକି କାମ ବନ୍ଦ। ଏ ସରକାର ଆସିଲା ପରେ ମୋଦି ନବୀନ ସରକାର ଜରିଆରେ ଯେତେ ଯୋଜନା କାମ ଚାଲିଥିଲା ବନ୍ଦ। ଏ ଭାଷଣ ଦିଅନି ବେଶୀ ମୋହନ ମାଝି, ବେଶୀ ବଡ଼ ବଡ଼ କଥା କହୁଛ ତମେ, ଯେତିକି ପାରିବ କର। ଇଏ ଗୋଟେ କହିଲେଣି ପ୍ରତି ପଞ୍ଚାୟତରେ କରିବେ ଷ୍ଟାଡିୟମ, ସାତ ଜନ୍ମରେ କରିପାରିବ ହେ ମୋହନ ମାଝି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡିୟମ ସାତ ଜନ୍ମରେ କରିପାରିବ। ଇଏ କହିଲେଣି ପ୍ରତି ବ୍ଲକରେ କରିବେ କୋଲ୍ଡ ଷ୍ଟୋରେଜ, ସାତ ଜନ୍ମରେ କରିପାରିବ, ପିଲା ବାହାରିବ କେଉଁଠି? ନାଇଁ ନାଇଁ, ପିଲା ଆମର ବଢ଼ିଆ ପିଲା ଖେଳୁଆଡ଼ି ବାହାରୁଛନ୍ତି, ଆମେ ଷ୍ଟାଡିୟମ କରୁଥିଲୁ କଳିଙ୍ଗ ଷ୍ଟାଡିୟମ, ଜାନକୀ ପଟ୍ଟନାୟକ ଇଏ ନିର୍ମଳ ରାଉତରାୟ ବିଜୁ ପଟ୍ଟନାୟକ ଧରି ମୁଁ ଆରମ୍ଭ କରିଥିଲି କଳିଙ୍ଗ ଷ୍ଟାଡିୟମ, କ୍ରୀଡ଼ାମନ୍ତ୍ରୀ ହିସାବରେ, MLA ହିସାବରେ। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଗୋଟେ ବଢ଼ିଆ ଷ୍ଟାଡିୟମ କରିଦେଇଛି କଳିଙ୍ଗ ଷ୍ଟାଡିୟମ, ପ୍ରତି ଗାଁ ପ୍ରତି ଜିଲ୍ଲାରେ ଷ୍ଟାଡିୟମ ହେଇଛି, ଇଣ୍ଡୋର ଷ୍ଟାଡିୟମ ହେଇଛି, ରାଉରକେଲାରେ ଫେର ଗୋଟେ ହକି ଷ୍ଟାଡିୟମ ହେଇଛି। ନବୀନ ପଟ୍ଟନାୟକ ଗୁଡ଼େ କାମ କରିଛି, ଦ୍ୱିମତ ଏଥିରେ ନାହିଁ, ଯେ କରିଛି ସେ କହିବା ଦରକାର। ଭାଇ ଏ ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିଦେବେ, କ'ଣ ଖେଳିଲା କି? ବଜାରରେ ମିଳୁଛି ଆଣିକି ଥୋଇଦେବ, ଶସ୍ତା ଟକ୍ କରନି, ଯେତିକି ପାରିବ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝି ସେତିକି କର।